आज्ञा नमस्कार आपण नाटा कहबे रोहित कुमार साहू गाँ ना जलसापाटना जिला केवझर आपनकर कुनीपुर कौन प्रोब्लेम होची खाऊनी खाउनी माने खाइया पिया कम खाଇବା रही କମ ଅଛି के दिन हेलानी ତା ତ ହଁ मासे खंड मेडिसिन किसी दौच ନା ନା କେତେ ଖାଉନି ଏବେ ଆମେ କିଛି ଘରୋଇ ଚିକିତ୍ସା କରିବା ତାପରେ କୁନିପୁଅ ଖାଇବା ଭଲ ହେଇଗଲେ ଦ୍ୱିତୀୟ ଭିଡ଼ିଓଟି ଚ୍ୟାନେଲକୁ ପୁଣି ଆସିବ ଧନ୍ୟବାଦ ନମସ୍କାର ଏବେ ଆପଣ କୁହନ୍ତୁ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଲା ନା ନାଇଁ କୁନିପୁଅ ଏବେ ଖାଉଛି ଆଉ କ'ଣ ତାକୁ କେମିତି କ'ଣ ଦେଇଥିଲେ ଆପଣ ଟିକେ କୁହନ୍ତୁ ଗରମ ପାଣିରେ ଘିଅ ମିଶେଇକି ଦିଆହେଇଥିଲା ଘିଅ ଦେଇକି ଗରମ ପାଣି ଦେଇଥିଲି ପିଇବା ପାଇଁ ଆଉ ଧଣିଆ ପତ୍ର ଧଣିଆ ଆଉ ଯୋଉ ଲବଙ୍ଗ ତାକୁ ଫୁଟେଇକି ପାଣିରେ ମିଶି ପକେଇକି ଦିଆହେଇଥିଲା ତାକୁ ପିଇବା ପାଇଁ ଆଉ ନାହିଁରେ ଗୁଆ ଘିଅ ଟିକେ ନା ଏଇ ଯୋଉ ଗୁଆ ଘିଅ ଟିକେ ମରା ହେଇଥିଲା କେତେ ଦିନ ବନ୍ଦ ମାରିଲେ 4 ଦିନ ଖଣ୍ଡେ ଏବେ ପୁଅର ପୁରା ଭୋକ ଠିକ ଅଛି ଏବେ ଆମ ଦେଖିବା କୁନିପୁଅ ବନ ଖୁସିରେ ଖେଳୁଛି ଆଚ୍ଛା ଧନ ମଜା ଆଜ୍ଞା ଭୋକ ହେଲା ଓକେ ଥ୍ୟାଙ୍କ ୟୁ